ହସିବାର 5ଟି ଲାଭ। ଆଜିର ଦ୍ରୁତଗତିଶୀଳ ଜୀବନ, ଏହା ଉପରେ କାର୍ଯ୍ୟଚାପ ଆମମାନଙ୍କ ମଧ୍ୟରୁ ଅନେକ ହୁଏତ ଶେଷଥର ହସିବା କଥା ମନେ ରଖିପାରନ୍ତି ନାହିଁ। ହସିବା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଏହାକୁ ଅଣଦେଖା କରୁ। ବନ୍ଧୁଗଣ, ମୁଁ ହସିବା ଆମ ଜୀବନକୁ କିପରି ସୁସ୍ଥ ଏବଂ ଖୁସି କରିପାରେ ସେ ବିଷୟରେ ଟିକିଏ ସୂଚନା ବାଣ୍ଟିବାକୁ ଚେଷ୍ଟା କରୁଛି। ଯଦି ଆପଣ ଏହାକୁ ପସନ୍ଦ କରନ୍ତି, ଆପଣ ନିଶ୍ଚିତ ଭାବେ ହସିବେ। ତେବେ ଆସନ୍ତୁ ହସିବାର 5ଟି ଲାଭ ଜାଣିବା। ନମ୍ବର 1, ହସିବା ହୃଦୟକୁ ବ୍ୟାୟାମ କରେ। ରକ୍ତ ସଞ୍ଚାଳନ ଭଲ ଅଟେ। ଯେତେବେଳେ ତୁମେ ହସିବ, ଶରୀରରୁ ଏଣ୍ଡୋରଫିନ୍ ରାସାୟନିକ ପଦାର୍ଥ ନିର୍ଗତ ହୁଏ। ଏହି ପଦାର୍ଥ ହୃଦୟକୁ ମଜବୁତ କରେ। ହସିବା ଦ୍ୱାରା ହୃଦଘାତ ହେବାର ସମ୍ଭାବନା କମିଯାଏ। ନମ୍ବର 2, ଏକ ଅନୁସନ୍ଧାନ ଅନୁଯାୟୀ ଅମ୍ଳଜାନ ଉପସ୍ଥିତିରେ କର୍କଟ କୋଷ ଏବଂ ଅନେକ ପ୍ରକାରର କ୍ଷତିକାରକ ଜୀବାଣୁ ଏବଂ ଜୀବାଣୁ ନଷ୍ଟ ହୋଇଯାଆନ୍ତି। ଆମେ ହସିବା ଦ୍ୱାରା ଅଧିକ ଅମ୍ଳଜାନ ପାଇଥାଉ ଏବଂ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଶକ୍ତିଶାଳୀ ହୁଏ। ନମ୍ବର 3, ଯଦି ହାସ୍ୟରସ ଧ୍ୟାନ ଯୋଗ ସକାଳେ କରାଯାଏ, ତେବେ ଦିନସାରା ସୁଖ ରହିଥାଏ। ଯଦି ଏହି ଯୋଗ ରାତିରେ କରାଯାଏ, ତେବେ ଜଣେ ଭଲ ନିଦ ପାଇଥାଏ। ହାସ୍ୟ ଯୋଗ ମାଧ୍ୟମରେ ଆମ ଶରୀରରେ ଅନେକ ପ୍ରକାରର ହର୍ମୋନ୍ ମୁକ୍ତ ହୋଇଥାଏ, ଯାହା ମଧୁମେହ, ପିଠି ଯନ୍ତ୍ରଣା ଏବଂ ଚାପରେ ପୀଡ଼ିତ ଲୋକଙ୍କୁ ଉପକାର କରିଥାଏ। ନମ୍ବର 4, ହସ ସକାରାତ୍ମକ ଶକ୍ତି ମଧ୍ୟ ବଢ଼ାଇଥାଏ। ଏକ ଖୁସି ସକାଳ ମଧ୍ୟ ଅଫିସ୍ ପରିବେଶକୁ ସୁଖଦ କରିଥାଏ। ତେଣୁ ବନ୍ଧୁଗଣ, ଆମେ କାହିଁକି ସମସ୍ତେ ଦିନଟି ଆରମ୍ଭ କରୁନାହୁଁ କି 2ଟି ହାସ୍ୟାସ୍ପଦ ପଢ଼ିବା କିମ୍ବା ଶୁଣିବା ଦ୍ୱାରା ହୃଦୟରୁ ହସିବା। ନମ୍ବର 5, ପ୍ରତିଦିନ 1 ଘଣ୍ଟା ହସିବା 400 କ୍ୟାଲୋରି ଶକ୍ତି ଖର୍ଚ୍ଚ କରେ, ଯାହା ମେଦବହୁଳତାକୁ ମଧ୍ୟ ନିୟନ୍ତ୍ରଣରେ ରଖେ। ଆଜିକାଲି ଅନେକ କମେଡି ବ୍ଲଗ ମଧ୍ୟ ହସିବା ଦ୍ୱାରା ଚାପଗ୍ରସ୍ତ ଜୀବନକୁ ଦୂର କରିବା ପାଇଁ କାର୍ଯ୍ୟ କରୁଛନ୍ତି। ବନ୍ଧୁଗଣ, ପ୍ରକୃତି ମଧ୍ୟ ଆମକୁ ଏକ ବାର୍ତ୍ତା ଦେଇଥାଏ। ବର୍ଷା ପରେ ଉଜ୍ଜ୍ୱଳ ସୂର୍ଯ୍ୟକିରଣ, ଫୁଲ ଗଛ, ସବୁଜ ଫୁଲ ଆମକୁ ଖୁସି କରେ। ସେମାନଙ୍କର ସୁଖ ଦେଖି ଆମ ହୃଦୟମୟ ମଧ୍ୟ ଖୁସି ହୁଏ। ସେହିଭଳି ଯେତେବେଳେ ଆମେ ସମସ୍ତେ ଖୁସି ଏବଂ ସୁସ୍ଥ ରହିଥାଉ, ଆମେ ମଧ୍ୟ ଆମ ଆଖପାଖର ପରିବେଶକୁ ଖୁସି କରିପାରିବା। କୁହାଯାଏ, ସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟଠାରୁ ଅଧିକ ଅଟେ।